ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ପାପାଲି ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଏ। ଏ ଡଗ ନା ପାପାଲି ଦେଇଛି ନାଲି। ଏ ନାଲି ବର୍ଷରେ 12 ମାସ ର 8 ମାସ କୁଆଡେ ଯାଏ ଦେଖାଯାଏ ନାହିଁ। ଠିକ ପିଲା ଜନ୍ମ ସମୟରେ 4 ମାସ ଏଠି ରୁହେ। ପାପାଲି ତାକୁ ବହୁତ ଭଲ ପାଏ। ସେ 5ଟି ପିଲା ଜନ୍ମ ଦେଇଛି। 2ଟା ଝିଅ 3ଟି ପୁଅ। ତା ନାଁ କଣ ଦେବ ସେ ଭାବି ପାରୁନି। ଆପଣ ମାନଙ୍କୁ ଅନୁରୋଧ, ତା ନାଁ କମେଣ୍ଟ ମାଧ୍ୟମରେ ଦେଲେ ସେ ତାର ନାଁ ଦେବ। ପାପାଲି ଇଂରାଜୀ ନବବର୍ଷ ପାଇଁ 5 ଦିନ ପୁରୀ ଯାଇଥିଲା। ସେ ନାଲିର ଯତ୍ନ ନେଇ ପାରିଲା ନାହିଁ। ତା ଛୁଆର ବି ଯତ୍ନ ନେଲା ନାହିଁ। ବାହାର ଡଗ ମାନେ ଆସି ତା ଛୁଆଙ୍କୁ ଆକ୍ରମଣ କଲେ। ଗୋଟେ କାମୁଡି ରକ୍ତାକ୍ତ କରିଦେଇଛନ୍ତି। ଛୁଆ ସବୁ ଅସୁସ୍ଥ ବି ଅଛନ୍ତି। ଆଜି ସକାଳୁ ପାପାଲି ମତେ କହିଲା ମେଡିସିନ ଆଣିଦେବା ପାଇଁ। ଛୁଆ ସେ କୁକୁର ଛୋଟ ଛୁଆ ନା, ତାଙ୍କ ପାଇଁ ମେଡିସିନ ପାଇଁ ମୁଁ ଗଲି। ମେଡିସିନ ଦୋକାନକୁ ଯାଇଥିଲି, ଦୋକାନ ବନ୍ଦ ଥିଲା, ଫେରି ଆସିଲି। ପାପାଲି ରାଗିକି ନିଜେ ମେଡିସିନ ପାଇଁ ଯାଇଛି। ତାର ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଏ। ଡଗଙ୍କ ପାଇଁ ବେଶୀ ସ୍ୱତନ୍ତ୍ର ରୁମ ତାଙ୍କ ପାଇଁ ବି ପାପାଲି କରିଛି। ସେ ହଉଛି ଏଇ ଶୀତ ପାଇଁ। ଏ ଶୀତରେ ସେ କେମିତି ଯେ ଛୋଟ ପିଲାମାନେ ଭଲ ରହିବେ ତାର ସେଇ ଚିନ୍ତା। ଯେମିତି ପଡୁଛି ଶୀତ, ଏବେ ବି ଶୀତ, ଏଇଭଳିଆ ଶୀତ କେବେ ବି ପଡେ ନାହିଁ। ଛୁଆ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ପାପାଲିର ମନ ବହୁତ ସେଥିପାଇଁ ଦୁଃଖ। ଛୋଟ ଛୁଆ କେମିତି ବଞ୍ଚିବେ ସେମାନେ। ପଶୁ ଜାତି ହେଲେ ବି ବହୁତ କଷ୍ଟରେ ଅଛନ୍ତି। ଆପଣ ମାନେ ବି ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଆନ୍ତୁ। ସେ ବହୁତ ବିଶ୍ୱାସୀ। ଏ କଳି ଯୁଗରେ ମଣିଷ ମାନେ ସ୍ୱାର୍ଥପର। ପଶୁ ମାନେ ହେଲେ ବିଶ୍ୱାସୀ। ଯେତେ ଦିନ ତମ ପାଖରେ ରହିଲେ ବି ତୁମ ଋଣ ସୁଝିକି ସେମାନେ ଯିବେ। ସେ କେବେ ତୁମ ସହିତ ବିଶ୍ୱାସଘାତକତା କରିବେ ନାହିଁ। ସେଥିପାଇଁ ପାପାଲି ବହୁତ ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଏ। ଆଉ ଆପଣ ମାନଙ୍କୁ ସେ ଅନୁରୋଧ କରି କହୁଛି, ତା ଛୁଆଙ୍କ ନାଁ କଣ ଦେବ ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ସେ ପଶୁ ହେଲେ ବି ଆମ ଘରର ସଦସ୍ୟ ବୋଲି ଲାଗୁଛନ୍ତି। ସେ ବହୁତ ବିଶ୍ୱାସୀ ସେ। ଆଉ ପାପାଲିକୁ ନ ଦେଖିଲେ, ପାପାଲି ଯୋଉ 4 ଦିନ 5 ଦିନ ପୁରୀ ଯାଇଥିଲା, ସେମାନେ ବହୁତ ମନେ ମନେ ଖୋଜୁଥିଲେ। ପାପାଲି ଆସିଲା ପରେ ସେ ବହୁତ ଖୁସି ହେଇଛନ୍ତି। ତାଙ୍କ ପାଇଁ କେମିତି ମେଡିସିନ ପାଇଁ ଯାଇଛି, ସେ ନେଇକି ଆସିଲେ, ସେ ଛୋଟ ଛୁଆଙ୍କୁ ଦେବ। ତାଙ୍କର ବହୁତ ରକ୍ତ ଅବସ୍ଥାରେ ସେ ଅଛନ୍ତି ଛୁଆ ମାନେ। ଏଇ ଯୋଉ ଥଣ୍ଡାରେ ରହୁଛି।